ମା ମାଗିବ କାହିଁକି? କଣ ଘରେ ଆପଣଙ୍କ ବାପା ମା ଆପଣଙ୍କୁ ଖାଇବା ପାଇଁ ଔଷଧ ପତ୍ର ଏବଂ ଅନ୍ୟାନ୍ୟ ଜିନିଷ ପତ୍ର ପ୍ରତ୍ୟେକ ଦିନ ମାଗୁଛନ୍ତି କି ନା ଆପଣ କିଛି ନ ମାଗିଲେ ମଧ୍ୟ ଆପେ ଆପେ ଦେଉଛନ୍ତି? ଥରେ ଭାବନ୍ତୁ, ଆପଣଙ୍କ ପିଲାମାନେ ବା ସ୍ତ୍ରୀ କଣ ସବୁ ଜିନିଷ ପତ୍ର ଆପଣଙ୍କୁ ସବୁବେଳେ ମାଗୁଛନ୍ତି ନା ଆପଣ ଛୋଟ ପିଲାଙ୍କୁ ବି ନ ମାଗିଲେ ମଧ୍ୟ କିଛି ଖାଇବା ପାଇଁ ହଉ, କିଛି ଲୁଗାପଟା ଆପେ ଆପେ ଦେଉଛନ୍ତି? ଆପଣ ଯେତେବେଳେ ଛୋଟ ହୋଇଥିଲେ, କଣ ମାକୁ ସବୁବେଳେ ଖାଇବା ପାଇଁ ନିଜ ପୋଷାକ ପତ୍ର ଏବଂ ଅନ୍ୟାନ୍ୟ ଜିନିଷ ପତ୍ର ସବୁବେଳେ ମାଗିଲେ ହିଁ ମା ଦେଉଥିଲା ବା ବାପା ଆପଣଙ୍କୁ ମାଗିବା ବେଳେ ସବୁ କିଛି ଯୋଗାଉଥିଲେ? ଥରେ ଭାବନ୍ତୁ ନା ବାପା ମା ମଧ୍ୟ ଆପଣଙ୍କୁ ନ ମାଗିଲେ ଖାଇବାକୁ ହେଉ ବା ଅନ୍ୟାନ୍ୟ ଜିନିଷ ପତ୍ର ଆପଣଙ୍କ ପାଖରେ ଯୋଗାଇ ଦେଉଥିଲେ, ଆପଣଙ୍କୁ ବହୁତ କମ ମାଗିବାକୁ ପଡୁଥିଲା। ସେଇଭଳି ଏବେ ଯଦି ବାପା ମା ବୃଦ୍ଧ ଏବଂ ବୃଦ୍ଧା ହୋଇଗଲେ, ତେବେ ସେମାନେ କାହିଁକି ଛୋଟ ଛୋଟ କଥା ଯେପରିକି ଖାଇବା, ମେଡିସିନ, ପିନ୍ଧିବା, କେଉଁଠି ଯିବା ଆସିବା ପାଇଁ ଖର୍ଚ୍ଚ, ଏସବୁ ଆପଣଙ୍କୁ ମାଗୁଛନ୍ତି? ଆପଣ ମାସ ସରିଲେ ଯେତିକି ଉପାର୍ଜନ କରୁଛନ୍ତି, କଣ ସେଥିରୁ କିଛି କାଂଶ ଉପରେ ବାପା ମାଙ୍କର କୌଣସି ଅଧିକାର ନାହିଁ? ଆପଣଙ୍କର ପିଲାବେଳେ ବାପା ମାଙ୍କ ଉପରେ ଅଧିକାର ଥିଲା ଏବଂ ବାପା ମା ସେ ଅଧିକାରକୁ ଦେଖେଇବାକୁ ପଡୁନଥିଲା, ଆପେ ଆପେ ଆପଣଙ୍କୁ ଆଣି ସବୁ କିଛି ଦେଇ ଦେଉଥିଲେ। ତେବେ ଆପଣ କାହିଁକି ଆଜି ତାଙ୍କୁ ମାଗିବା ପର୍ଯ୍ୟନ୍ତ ସୁଯୋଗ ଦେଉଛନ୍ତି? କଣ ପାଇଁ ମାସ ସରିଲେ ନିଜ ଇନକମ ବା ଦରମାରୁ କିଛି ଅଂଶ ବା ପରସେଣ୍ଟେଜ ତାଙ୍କୁ ତାଙ୍କ ହାତରେ ଧରାଇ ଦେଉନାହାନ୍ତି? ଏହା କରିବା ଉଚିତ। ସେମାନେ ଭଗବାନ ପରି ଏବଂ ତାଙ୍କୁ ଆପଣଙ୍କୁ ମାଗିବା ଭଳି ପରିସ୍ଥିତି ସୃଷ୍ଟି କରାନ୍ତୁ ନାହିଁ। ବାପା ମା ହେଉଛନ୍ତି ଭଗବାନ ପରି, ତାଙ୍କୁ ଆପଣଙ୍କୁ ହାତ ପତେଇ ମାଗିବା ପାଇଁ ସୁଯୋଗ ଦିଅନ୍ତୁ ନାହିଁ। ଆପଣ ମନୁଷ୍ୟ ହୋଇ ଏଇ ଜୀବନରେ ଯଦି ଏଭଳି କାମ କରନ୍ତି, ତ ଆପଣଙ୍କର ମନୁଷ୍ୟ ଜୀବନ ବୃଥା ଏବଂ ମନ୍ଦିର ଯାଇ ଭଗବାନଙ୍କୁ ପ୍ରାର୍ଥନା କଲେ ମଧ୍ୟ ଭଗବାନ ଏଥିରେ ସନ୍ତୁଷ୍ଟ ହେବେ ନାହିଁ। ଆପଣଙ୍କୁ କଣ ଭଗବାନ ପ୍ରସାଦ ମାଗିଥାନ୍ତି? ଆପଣ ନିଜେ ଯାଇ ପ୍ରସାଦ ଚଢେଇଥାନ୍ତି। ସେଭଳି ପିତାମାତା ତ ଭଗବାନ, ତେଣୁ ତାଙ୍କୁ ପ୍ରତ୍ୟେକ ଦିନ ଖାଇବା, ପିନ୍ଧିବା, ମେଡିସିନ ଏଭଳି ଛୋଟ ଛୋଟ ଜିନିଷ ପାଇଁ ମାଗିବା ପାଇଁ କୌଣସି ପରିସ୍ଥିତି ସୃଷ୍ଟି ନ କରି ଆପଣଙ୍କ ଦରମାରୁ ମାସ ଶେଷରେ ତାଙ୍କ ହାତରେ କିଛି ପଇସା ନିଶ୍ଚିତ ଭାବରେ ଧରାଇ ଦିଅନ୍ତୁ। ଏହା ଆପଣଙ୍କର ଉତ୍ତମ କାର୍ଯ୍ୟ ହେବ ଏବଂ ଆପଣ ମନୁଷ୍ୟ ଜୀବନରେ ବହୁତ ପୁଣ୍ୟ ଲାଭ କରିବେ ଏବଂ ଏସବୁ କାମ କରିବା ଦ୍ୱାରା ଆପଣ ଏକ ଉତ୍ତମ ମଣିଷ ହୋଇପାରିବେ।